ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଛୋଟ ରେସିପି ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି କଲରା ଚିପ୍ସ। ସେଥିପାଇଁ ମୁଁ 200 ଗ୍ରାମ କଲରାକୁ ଏମିତି ଗୋଲ ଗୋଲ, ଛୋଟ ଛୋଟ କରି କାଟି ନେଇଥିଲି। ତାପରେ କଲରାକୁ ଧୋଇ ଗୋଟେ ଜାଗାରେ ଛାଣି ନେଇଥିଲି। ସେଥିରେ ମୁଁ ଆଡ଼୍ କରିଦେଇଥିଲି 3 ଚାମଚ, ବଡ଼ 3 ଚାମଚ ବେସନ ଆଉ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ, ଫୁଡ଼୍ କଲର୍, ହଳଦୀ ଗୁଣ୍ଡ, ଗୋଟା ଜିରା ଆଉ ଏମିତି ଗୋଟେ ଚାମଚ ପାଖାପାଖି ଅଦା ଆଉ ଲଙ୍କାର ଛେଚା ନେଇକି ତାକୁ ମୁଁ ଭଲ ଭାବରେ ଗୋଳାଇ ନେଇଥିଲି। ଏମିତି ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ସେଟ୍ କରିବା ପାଇଁ ମୁଁ କିଛି ସମୟ ଢାଙ୍କି ଦେଇଥିଲି। ଆଉ ସେପଟେ ମୁଁ ତେଲ ଗରମ କରି ନେଇଥିଲି। ଆଉ ତେଲ ଗରମ ହେଲା ପରେ ତାକୁ କାଢ଼ି ମୁଁ ଏମିତି ଛାଣି ନେଇଥିଲି। ତାକୁ କଡ଼କଡ଼ିଆ ଏମିତି ଛାଣିକି ମୁଁ ବାହାର କରି ନେଇଥିଲି। ଏମିତି ସବୁ କଲରା ଗୁଡ଼ିକୁ ମୁଁ ଛାଣି ନେଇଥିଲି। ଆପଣମାନେ ଦେଖୁଥିବେ, କେତେ ସୁନ୍ଦର କଲରା ହେଇଛି, ଚିପ୍ସ ହେଇଛି ଆଉ ଏମିତି ପୁରା କଡ଼କଡ଼ ଭାଙ୍ଗି ଯାଉଛି। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ। ରହୁଛି, ନମସ୍କାର।